ଯେତିକି ଫ୍ୟାନ୍ ଅଛନ୍ତି ସମସ୍ତେ ଜାଣିଥିବେ ଆପଣ ଦେଖିବାକୁ ଯେତିକି ସୁନ୍ଦର ଆପଣଙ୍କ ଟୋନ୍ ବି ସେତିକି ମିଠା ଆଉ ଯେତିକି ସୁନ୍ଦର ସବୁ ଶ୍ରେୟ ସେ ଜଗନ୍ନାଥଙ୍କର ମୋତେ ଯେମିତି ଜନ୍ମ ଦେଇଛନ୍ତି ଯାହା ଗୁଣ ଦେଇକି ଜନ୍ମ କରିଛନ୍ତି ସେଇଟାକୁ ଖାଲି ପାଥେୟ କରି ମୁଁ ଆଗକୁ ଚାଲିଛି ଆଣେ ହଁ ମୋତେ ବହୁତ ଲୋକ କହନ୍ତି କି ତୁମର କଣ୍ଠସ୍ୱର ଭଲ ଇଭେନ୍ ଫୋନ୍ରେ ବି ବହୁତ ଲୋକ କହନ୍ତି କି ତୁ ଗୋଟେ 16-17 ବର୍ଷର ପିଲା ପରି ଶୁଣାଯାଉଛି ସେତେବେଳେ ମୋତେ ନିଜକୁ ଲାଗେ କି ଏଇଟା ମୋର କିଛି ଏଥିରେ ଶ୍ରେୟ ନାହିଁ ସବୁ ଶ୍ରେୟ ସେ ଜଗନ୍ନାଥ ମ୍ୟାଡ଼ାମ୍ ଆପଣ ଗୀତ କଥା କହିଲେ ଆପଣ ସଙ୍ଗୀତ ଜାଣିଛନ୍ତି ବୁଝିଛନ୍ତି ସେ ଜିନିଷକୁ ଆମକୁ ଦୁଇ ଲାଇନ୍ ଗାଇ ମୁଁ ଆକ୍ଚୁଆଲି ଗୀତ ମୋ ବାପାଙ୍କ ପାଇଁ ଗାଉଥିଲି ମୋ ବାପା ସବୁବେଳେ ଭାବନ୍ତି ଯେ ମୋ ଝିଅ ସୃଷ୍ଟିରୁ ସବୁଠୁ ଭଲ ସିଙ୍ଗର ସେଇ ମୋର ଏକା ଶ୍ରୋତା ଥିଲେ ତାଙ୍କ ଗଲା ପରେ ମୁଁ କେବେ ନିଜେ ରିଅଲାଇଜ୍ କରିପାରିନଥିଲି ଯେ ମୁଁ ନିଜେ ଗାଇକି ଗୋଟେ ତାଙ୍କ ପାଇଁ ଟ୍ରିବ୍ୟୁଟ୍ ପାଇଁ ଗୋଟେ ସି ଡି କରିଥିଲି ଆଉ ତାଙ୍କରି ପ୍ରାୟ ମୁଁ ସେଇଠି ଯେଉଁଠି ମୋତେ ପଚାରନ୍ତି ସେଇ ଦୁଇ ଲାଇନ୍ ମୁଁ ଗାଏ ସେ ଗୀତର ଲେଖାଟା ବହୁତ ସୁନ୍ଦର ଆଉ ତାର ଭାବଟା ବି ବହୁତ ସୁନ୍ଦର ବୋଲି ମୁଁ ସେ ଦୁଇ ଲାଇନ୍ ଗାଇଲି ସେ ଗୀତର କଥା ହେଉଛି ତୁମ ପରି ମୋତେ କାଠ କରିଦିଅ ତୁମ ଦିଆ ଦୁଃଖ ସହିବି ବାଇଶି ପାହାଚେ ପଥର କର ହେ କରମ ଆଦରି ରହିବି ତାର ବହୁତ ଭଲ ଲେଖା ବୋଲି ମୋତେ ଗୀତଟା ଭଲ ଲାଗିଥିଲା ଏଣୁ ମୁଁ ଶିଖିଥିଲି ଶୁଣିକି ସଙ୍ଗୀତା ଗୋସାଇଙ୍କଠୁ କୁହନ୍ତି କି ଯେତେବେଳେ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ କି ନୃତ୍ୟଶିଳ୍ପୀକୁ ଗୀତ ଲୟ ତାଳ ସହିତ ବି ସେତିକି ତାକୁ ଜାଣିବା ଦରକାର ଯେତେବେଳେ ମୁଁ କହୁଛି ଯେ ମୁଁ ଆଜି ନଈକୁ ଗାଧୋଇବାକୁ ଯାଇଥିଲି ମୁଁ ନଈକୁ କେମିତି ଯାଇଥିଲି ଯଦି ମୁଁ ବାଗେ ମୁଁ ନା ଆଜି ନଈକୁ ଗାଧୋଇବାକୁ ଯାଇଥିଲି ମୋର ମଡ୍ୟୁଲେସନ୍ରେ ବି ମୁଁ ଚେଞ୍ଜ କରିଥିଲି ମୁଁ ନା ଆଜି ସେ ନଈକୂଳରେ ସିଏ ବସିଥିଲେ ସେ ନୈକୂଳରେ ସେ ବସିଥିଲେ ଡିଫରେନ୍ସ ଗୋଟେ ଯଦି ଆର୍ଟିଷ୍ଟଟା ତୁମେ କେମିତି ପୋର୍ଟ୍ରେ କରିବ ନିଜର ଭାବକୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇଥିପାଇଁ ଗୀତ ନୃତ୍ୟ ସଙ୍ଗୀତ ମାନେ ସଙ୍ଗୀତ ମାନେ ହିଁ ବାଦ୍ୟ ନୃତ୍ୟ ଏବଂ ସଙ୍ଗୀତ ଗାଇବା ସବୁର ମିଶ୍ରଣରୁ ନୃତ୍ୟର ସୃଷ୍ଟି ଆମେ ଯଦି ବାଜା ନ ବଜେଇବା ତାହେଲେ ନୃତ୍ୟ କରିପାରିବାନି ପରିପୂର୍ଣ୍ଣ ହେବ ନାହିଁ ଯଦି ସଙ୍ଗୀତ ନ ବୁଝିବା ତାହେଲେ ଆମେ ନୃତ୍ୟରେ ତାକୁ ପରିସ୍ଫୁଟ କରିପାରିବା ନାହିଁ ଏଣୁ ନୃତ୍ୟ ସାଙ୍ଗରେ ସଙ୍ଗୀତ ବା ଗାଇବାଟା ଓତପ୍ରୋତ ଭାବରେ ଜଡ଼ିତ ଜଣେ ନ ଗାଉଥିବା ନୃତ୍ୟଶିଳ୍ପୀ ବି ଅଛନ୍ତି କିନ୍ତୁ ଗାଉଥିବା ନୃତ୍ୟଶିଳ୍ପୀର ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସେ ଗାଇପାରୁଛନ୍ତି ଆଉ ଗାଇବାର ଯେଉଁ ଭାବରେ ମୁଁ ଗୀତଟା ଗାଇବି ତାର ଭାବଟା ମୋର ଏକ୍ସପ୍ରେସନରେ ନାଚରେ ବି ସେମିତି ହେଇଯିବ ସେଟା ଭିତରେ ଚାଲିଥିଲେ ବାହାରେ ବାହାରେ ବି ସେଟା ତୁମେ କନେକ୍ଟ କରିପାରିବ ସୋ ଇଟ୍ ଇଜ୍ ଅଲୱେଜ୍ ମୋତେ ଲାଗେ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ